ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ। ତ ଆଜିର ଏହି ନ୍ୟୁଜ୍ ଆସିଛି କି ତାମିଲନାଡୁ ପବ୍ଲିକ ସର୍ଭିସ କମିଶନ, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏହାର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଏବଂ ହେଉଛି ମଧ୍ୟ। ତ ଆପଣମାନେ କେଉଁଭଳି ଭାବରେ ଆପ୍ଲାଏ କରିବେ ଆଉ ଏଥିରେ କ'ଣ କ'ଣ କେଉଁ କେଉଁ ମାନେ ଏଲିଜିବଲ, ତ ମୁଁ ପ୍ରଥମ ରଖୁଛି 10th 12th ଯଦି ଆପଣମାନେ କରିଛନ୍ତି ବିଟେକ୍ ଡିପ୍ଲୋମା ITI, ତ ଆପଣମାନେ ଏଲିଜିବଲ ଅଛନ୍ତି। ତ ଏଥିପାଇଁ ତ ଏହାକୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ ସହିତ କହିବି କି କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ପ୍ରଥମତଃ ଏହା ଅନଲାଇନ୍ ଆପ୍ଲିକେସନ୍ ଆବେଦନ ହେବ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖିଦେଉଛି କି କ'ଣ କ'ଣ ନୋଟିଫିକେସନ୍ ଆସୁଛି। ତ ନୋଟିଫିକେସନ୍ ହିସାବରେ ମୁଁ ଅନ୍ୟ ଏକ ଭିଡ଼ିଓ ବନେଇବି କି କେଉଁଭଳି ଭାବରେ ଆପଣମାନେ ଏହାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଆସିବାର ଅଛି। ତ ଆସିଗଲା ପରେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଏଭଳି ଗୋଟେ ଆସିଯିବ ଆପଣମାନଙ୍କର ଏକ୍ଜାମିନେସନ୍ 4। ଓକେ, ଏକ୍ଜାମିନେସନ୍ 4 ହେଲା ଏଇଟା କମ୍ବାଇନ୍ ସିଭିଲ ସର୍ଭିସ ଏକ୍ଜାମିନେସନ୍। ତ ଏହାର ଷ୍ଟାର୍ଟ ଡେଟ୍ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ 14/6 ଷ୍ଟାର୍ଟ ହୋଇଯାଇଛି ଆଉ 14/7 ଶେଷ ହୋଇଯିବ। ତ ଆପ୍ଲାଏ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏଇ ଆପ୍ଲାଏ ଅନଲାଇନ୍କୁ ଯାଇକି ଆପଣମାନେ ଆପ୍ଲାଏ କରିଦେଇପାରିବେ। ତ ଏବେ ଫିଲହାଲ ମୁଁ ଆପଣମାନଙ୍କୁ ଏହାର ନୋଟିଫିକେସନ୍ ବିଷୟରେ ଦେଖିବା ପାଇଁ ଚାହୁଁଛି। ତ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ନୋଟିଫିକେସନ୍କୁ କ୍ଲିକ୍ କରିଦେଲା ପରେ କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ଆସିବ। ଏହା ବହୁତ ଗୁଡ଼ିଏ ପେଜ୍ ଅଛି, ତ ଏଥିପାଇଁ ପ୍ରଥମେ ଆପଣଙ୍କୁ ଦେଖାଯାଉଛି। ଏହା ହେଲା ସିଭିଲ ସର୍ଭିସ ଏକ୍ଜାମିନେସନ୍ 4। ଏଥିପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି, ଯେଉଁଟାକି ହେଉଛି ମୋର ଦେନ୍ 6000 ଅଲମୋଷ୍ଟ ଅବାଉଟ 4000 to 5000 ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ମିଳିଯିବ। ତ ଦେଖନ୍ତୁ, ପ୍ରଥମେ ଏଥିରେ ଆପଣମାନଙ୍କୁ ଯଦି ଆପଣ ପ୍ରଥମେ ଆସିଛନ୍ତି, ଏବେ ଆପଣମାନଙ୍କୁ 150 ଦେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଏଇ ରେଜିଷ୍ଟ୍ରେସନ୍ 5 ଇୟର୍ ପାଇଁ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ଏଥିପାଇଁ ଯଦି ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବେ, ତ ଆପଣମାନଙ୍କୁ 100 ଦେବ। ଯଦି ଆପଣମାନେ ଜେନେରାଲ କାଟେଗୋରିର, ଯଦି ଆପଣମାନେ ମାଇନୋରିଟି କାଟେଗୋରି ଯେମିତି OBC SC ST କୌଣସି ବି କାଟେଗୋରି, ମୁସଲିମ ଖ୍ରୀଷ୍ଟିଆନ, ତେବେ ଆପଣମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଆସନ୍ତୁ କଥା ହେବା କ'ଣ କ'ଣ ପୋଷ୍ଟ ଅଛି। ଭିଲେଜ୍ ଆଡ଼ମିନିଷ୍ଟ୍ରେସନ୍ ଅଫିସର, ଯେଉଁଟା ପୋଷ୍ଟ କୋଡ଼ ହେଉଛି 2025, ଯେଉଁକି ତାମିଲନାଡ଼ୁ ଭିତରେ ରହିବ। ଏଥିସହିତ 297 ଏଥିରେ ବାହାରିଛି ଭ୍ୟାକେନ୍ସି। ଏହାର ସ୍କେଲ୍ ଅଫ୍ ହେଉଛି 19,500 to 62,000 ଟଙ୍କା। ତ ଲେଭେଲ୍ 8 କମିଶନ୍ ଆପଣମାନଙ୍କୁ ଏଥିରେ ମିଳିଯିବ। ଜୁନିୟର ଆସିଷ୍ଟାଣ୍ଟ ନନ୍ ସିକ୍ୟୁରିଟି ପାଇଁ ଏଥିରେ ମଧ୍ୟ ତାମିଲନାଡ଼ୁ ଜୁନିୟର ଆସିଷ୍ଟାଣ୍ଟ ବିଲ୍ କଲେକ୍ଟର ଗ୍ରେଡ୍, ଏଥିରେ ଦେଖନ୍ତୁ 2688, 104 ଆଉ 34। ଏଥିରେ ବହୁତ ଗୁଡ଼ିଏ ପୋଷ୍ଟ, ଇଟ୍ସ ଅଲମୋଷ୍ଟ ଆବାଉଟ 3000, ନାଇଁ 3000 ତ ହେବନି, ଏହା ମୋଷ୍ଟଲି ଆସିଯିବ 2820 ଭିତରେ ଏହା ଆସିଯିବ। ତ ଫିଲ୍ଡ ସୁପରଭାଇଜ ସର୍ଭେୟର ଆଉ ଡ୍ରାଫ୍ଟସମ୍ୟାନ ମାନଙ୍କ ପାଇଁ 509 to 64 ପୋଷ୍ଟ ଅଛି। ତ ଦେଖନ୍ତୁ, ଟାଇପିଷ୍ଟ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ତାମିଲନାଡ଼ୁ ସେକ୍ରେଟାରୀ ସର୍ଭିସ, ତାମିଲନାଡ଼ୁ ଲେଜିସ୍ଲେଟିଭ୍ ଆସେମ୍ବ୍ଲି, ମାନେ ଆପଣ MLA ସିଟ୍ରେ ଥାଇକି ମାନେ MLA ହେବେନି, ଆଟ୍ଲିଷ୍ଟ ଆପଣମାନେ MLA ମାନଙ୍କ ପାଇଁ କାମ କରିବେ, ଯେଉଁଟାକି ମିନିଷ୍ଟ୍ରିଆଲ କାମ କରିବେ। ସେଥିରେ 901 ଭ୍ୟାକେନ୍ସି ଅଛି, ଇନକ୍ଲୁଡିଂ 59 କ୍ୟାରିଡ଼ର ଫରୱାର୍ଡ ଭ୍ୟାକେନ୍ସି। ତ ଏଥିରେ ଲେଖା ହୋଇଛି 62,000 ପର୍ଯ୍ୟନ୍ତ ଏଥିରେ ସାଲାରି ମିଳିବ। ଷ୍ଟେନୋ ଟାଇପିଷ୍ଟ ଯଦି ଆପଣମାନେ ଚାହୁଁଛନ୍ତି, 784 ଭ୍ୟାକେନ୍ସି ଅଛି, 20,000 ଏହାର ଷ୍ଟାର୍ଟିଂ ହୋଇଯିବ, 20,600 to 65,500। ତ ଏଥିରେ ଲେଖା ହେଇଛି କି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଭ୍ୟାକେନ୍ସି କେମିତି ଡିଷ୍ଟ୍ରିବ୍ୟୁଟ୍ ହୋଇଛି ନା। ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କି ଡିଷ୍ଟ୍ରିକ୍ଟ ୱାଇଜ୍ ଏହାର ଭ୍ୟାକେନ୍ସି ହୋଇଛି। ଏଥି ସହିତ ଏହାର ଭ୍ୟାକେନ୍ସି ସବୁ ଆଗକୁ କୁହାହେବ ବୋଲି ଏହାର ନୋଟିଫିକେସନ୍ ଆସିଛି। ତ ଏହାର ଡେଟ୍ ଅଫ୍ ନୋଟିଫିକେସନ୍ 14/6 ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି। ଲାଷ୍ଟ ଡେଟ୍ ହେଉଛି 14/7, ଯଦି ଆପଣମାନେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ଡେଟ୍ ହେଉଛି 16/7 ଅଛି। ଡେଟ୍ ଅଫ୍ ରିଟର୍ନ ଏକ୍ଜାମିନେସନ୍ ତ ଲେଖି ଦିଆଯାଇଛି 1/9 ହେବାକୁ ଯାଉଛି, 10:00 to 1 ଭିତରେ। ତ ରେଜିଷ୍ଟ୍ରେସନ୍ ଫି ପାଇଁ ପ୍ରଥମେ ଆପଣମାନଙ୍କୁ ଲେଖା ହେଇଛି କି 150 ଦେବାକୁ ପଡ଼ିବ, ଯେଉଁଟାକି ହେଉଛି 5 ଇୟର୍ ଆଟେମ୍ପ୍ଟ ରହିବ ତୁମ ଆପଣଙ୍କର ଏକ୍ଜାମିନେସନ୍ ଫି ପାଇଁ ଆପଣଙ୍କୁ 100 ଦେବାର ଅଛି। ତ ଏଥି ସହିତ ଯଦି ଆପଣମାନେ ଏକ୍ଜାମିନେସନ୍ ଫି ପାଇଁ କନ୍ସେସନ୍ ପାଇଁ ଦେଖନ୍ତୁ, ମୁଁ କହିଥିଲି SC ST ଆଉ PWD କ୍ୟାଣ୍ଡିଡ଼େଟ୍ ଆଉ ୱିକ୍ ସର୍ଭିସ ମାନଙ୍କ ପାଇଁ ଆପଣମାନଙ୍କୁ ମିଳିଯିବ ଏଥିରେ ରିହା। ତ ଏଥି ସହିତ ଆପଣମାନଙ୍କୁ ମୋର ପେମେଣ୍ଟ ଦେବାକୁ ପଡ଼ିବ ପାଇଁ ହେଲେ ଆପଣମାନେ ଡିଫରେଣ୍ଟ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, HDFC, SBI ଏଭଳି ଭାବରେ ୱିଦିନ 2 ଡେଜ୍ ଅଫ୍ ଆପ୍ଲିକେସନ୍ ଢାଳିବାର 2 ଦିନ ଭିତରେ ଆପଣମାନଙ୍କୁ ଦେବାର ଅଛି। ତ ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ କ୍ରାଇଟେରିଆ 21 ବର୍ଷରୁ 40 ବର୍ଷ ହୋଇଥିବା ଦରକାର। ଅଦରମାନଙ୍କ ପାଇଁ ମାନେ ଯେଉଁଟାକି ହେଉଛି SC ST MBC BC ଏମାନେ ୱିଡୋ, ଏମାନଙ୍କ ପାଇଁ ହେଉଛି 21 ରୁ 40, ଯଦି ଆପଣମାନେ ଅଦର କାଟେଗୋରି 21 ରୁ 30 ମଧ୍ୟରେ ଆପଣମାନଙ୍କୁ ଦିଆଯାଇଥିବ। 5 ବର୍ଷର ରିଲାକ୍ସେସନ୍ ଏମାନଙ୍କୁ ମିଳିବ SC ST। ଆପଣମାନେ ଏହି PDFକୁ ଡାଉନଲୋଡ଼ କରିଦେଇପାରିବେ, ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ ଦେଇଛି, ଆପଣ ଡାଇରେକ୍ଟଲି ଯାଇକି ଡାଉନଲୋଡ଼ କରିଦେଇପାରିବେ।
ତ ଏଠି ଯଦି ଆଉ କିଛି ଦେଖନ୍ତୁ ପିଡବ୍ଲ୍ୟୁ ମାନଙ୍କ ପାଇଁ କିଛି ତ ଆପଣଙ୍କୁ ରିହାତି ମିଳିବ, ଆଉ ତା'ର ମିନିମମ୍ କ୍ୱାଲିଫିକେସନ୍ ହିଁ ଆପଣମାନଙ୍କୁ କହିବାର ଥିଲା। ଭିଲେଜ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଆପଣମାନେ 10th ପାସ୍ କରିଥିବା ଦରକାର, ଏଥିରେ ସହିତ ଜୁନିୟର ଆସିଷ୍ଟାଣ୍ଟ ନନ୍ ସିକ୍ୟୁରିଟି ପାଇଁ ଏଥିପାଇଁ ମଧ୍ୟ ଆପଣମାନଙ୍କୁ 10th ପାସ୍ କରିଥିବା ଦରକାର। ହାୟର ସେକେଣ୍ଡାରୀ କୋର୍ସ ଆଉ କଲେଜ କୋର୍ସ ଆପଣମାନେ ମଧ୍ୟ କରିଥିବା ଦରକାର। ଟାଇପିଷ୍ଟ ପାଇଁ ମିନିମମ୍ ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ ଗଭର୍ଣ୍ଣମେଣ୍ଟ ଇନ୍ ତାମିଲ ଆଣ୍ଡ ଇଂଲିଶ କି ତାମିଲ ଆଣ୍ଡ ଇଂଲିଶ ପାସ୍ ହୋଇଥିବା ଦରକାର। ଲୋୟର ଜୁନିୟର ଇଂଲିଶ ଗ୍ରେଡ୍ ମଧ୍ୟ ପାସ୍ ହୋଇଥିବା ଦରକାର। ଏଇଭଳି ଭାବରେ କିଛି କ୍ୱାଲିଫିକେସନ୍ ଦେଇଛି ଯେ ଆପଣମାନେ ଟେକ୍ନିକାଲ ବ୍ୟାକ୍ଗ୍ରାଉଣ୍ଡରୁ ବିଲଙ୍ଗିଂ କରିଛନ୍ତି, ତ ଆପଣମାନଙ୍କୁ ବହୁତ ଭଲ ପ୍ରାୟୋରିଟି ଦିଆହେବ ବୋଲି ଏଥିରେ କୁହାଯାଇଅଛି। ତ ଏଥିରେ ଷ୍ଟେନୋଟାଇପିଷ୍ଟ ପାଇଁ ମଧ୍ୟ ଏଭଳି ଭାବରେ କିଛି ସେମ୍ 10th ପାସ୍ ପାଇଁ ଜବ୍, ଆଉ 10th ପାସ୍ ପାଇଁ ଏଇ ଜବ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯଦି 10th ପାସ୍ କରିଛନ୍ତି ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଆପଣ ତାମିଲ ବ୍ୟାକ୍ଗ୍ରାଉଣ୍ଡରୁ ବିଲଙ୍ଗିଂ କରିଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ଭଲ ପ୍ରାୟୋରିଟି ମିଳିଯିବ ଏଥିରେ। ତ ପ୍ରିଫର କ୍ୱାଲିଫିକେସନ୍ ଆପଣମାନଙ୍କୁ କୁହାଯାଇଛି କି 10th ପାସ୍ SSLC, ତ କମ୍ପ୍ୟୁଟର କ୍ୱାଲିଫିକେସନ୍ ପାଇଁ ସାର୍ଟିଫିକେଟ କୋର୍ସ ଇନ୍ କମ୍ପ୍ୟୁଟର ଆଣ୍ଡ ଅଫିସ ଅଟୋମେସନ୍ ଯଦି ଆପଣଙ୍କ ପାଖରେ ଅଛି ତ ଆପଣମାନଙ୍କୁ ପ୍ରାୟୋରିଟି ଦିଆଯିବ। ଯଦି ଆପଣଙ୍କ ପାଖରେ ଏଇଭଳି କ୍ୱାଲିଫିକେସନ୍ ନାହିଁ ତେବେ କ'ଣ କହିଥିବେ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିବେ। ତ ଆପ୍ଲାଏ କରିପାରିଲେ ଆପଣମାନେ ପଛରେ କରୁଛନ୍ତି ତେବେ ଆପଣମାନଙ୍କୁ ପ୍ରୋବେସନ୍ ପିରିୟଡ଼ ଦିଆହେବ, ଏଥିମଧ୍ୟରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ତାମିଲ ନଲେଜ୍ ଜାଣିଥିବା ଦରକାର, ଏହା ମଧ୍ୟ ଏହାର ଏଥିରେ ରିକ୍ୱାରମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫିଜିକାଲ ଫିଟନେସ୍ ଏଥିରେ ଲେଖା ହେଇଛି କି ତାମିଲନାଡ଼ୁ ମିନିଷ୍ଟ୍ରିଆଲ ସର୍ଭିସ ପାଖରୁ ଆପଣମାନଙ୍କୁ ଗୋଟେ ଫିଜିକାଲ ସର୍ଭିସ ବେଟର ହିସାବରେ ଲେଖିକି ଆଣିବାର ଅଛି। ତ ଏଥି ସହିତ କ୍ୟାଶ ସିକ୍ୟୁରିଟି ଏଭଳି ଭାବରେ ବହୁତ ଗୁଡ଼ିଏ ମାନେ ଏହାର ଡିସ୍କ୍ରିପ୍ସନ୍ ଦିଆଯାଇଛି। ତ ଆପଣଙ୍କ ଏକ୍ଜାମିନେସନ୍ ପାଟର୍ନ ବିଷୟରେ ମୁଁ କହିଦେଉଛି, ଜେନେରାଲ ଷ୍ଟଡିଜ୍ 75 ରହିବ, ଆପ୍ଟିଚ୍ୟୁଡ୍ ମେଣ୍ଟାଲ ଆବିଲିଟି 25, ଜେନେରାଲ ତାମିଲ କିମ୍ବା ଜେନେରାଲ ଇଂଲିଶ 100 ରହିବ। ଟୋଟାଲ ରହିବ 3 ଘଣ୍ଟାର ଏକ୍ଜାମ, ମ୍ୟାକ୍ସିମମ୍ ମାର୍କ 300, ମିନିମମ୍ କ୍ୱାଲିଫାଇଙ୍ଗ ମାର୍କ ହେଉଛି ଆପଣଙ୍କର 90। ଯଦି ଆପଣ 90 ଉପରେ ରଖିଛନ୍ତି ତେବେ ଆପଣମାନେ କ୍ୱାଲିଫାଏ। ତ ଏହା ଥିଲା କିଛି ଏହାର ପ୍ରୋସିଜିଓ। ତ ସିଲେକ୍ସନ ପ୍ରୋସିଜିଓର ଆପଣ ଏକ୍ଜାମ୍ ପାସ୍ କରନ୍ତୁ, ତା'ପରେ ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ୟୁ କ୍ୟାନ୍ ଗେଟ୍ ଏ ଜବ୍। ସୋ ଦ୍ୟାଟ୍ସ ହ୍ୱାଟ୍ ୟୁ ଆର୍ ସେଇଙ୍ଗ। ସୋ ଏହା ଥିଲା ଆପଣମାନଙ୍କର କିଛି ତାମିଲନାଡ଼ୁର UPSC ଜବ୍, ତ ମାନେ ଯେଉଁ ତାମିଲନାଡ଼ୁ ପବ୍ଲିକ କମିଶନ୍ ସର୍ଭିସ୍ର। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ସେୟାର୍ ସହ ସବସ୍କ୍ରାଇବ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍କୁ ଭୁଲନ୍ତୁ ନାହିଁ। ଯାହା ହେଲା ଓଡ଼ିଶା ଚାଟଶାଳୀ, ଧନ୍ୟବାଦ। ଥ୍ୟାଙ୍କ ୟୁ, ବାଏ।